ରାଜା ଓ ଦୀପୁ ଦୁଇଜଣ ସାଙ୍ଗ ସ୍କୁଲରେ ଛିଡ଼ା ହୋଇ କଥା ହେଉଛନ୍ତି। ରାଜା ଆଜି ସ୍କୁଲରେ ଏତେ ସାଜସଜା କାହିଁକି? ଆରେ ସାଙ୍ଗ, ତୁ ଜାଣିନୁ କି ଆଜି ବା ଅଗଷ୍ଟ 15, ଆଜି ଆମ ସ୍ୱାଧୀନତା ଦିବସ। କିନ୍ତୁ ଆମେ ଏହି ଦିନକୁ କାହିଁକି ପାଳନ କରୁ? ଆଉ ସ୍କୁଲ ମଝିରେ ଏ ପତାକା କାହିଁକି ଲାଗିଛି? ସେହି ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଆସନ୍ତି ଓ କୁହନ୍ତି, କାରଣ 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ବୀର ପୁତ୍ରମାନେ ଆମ ଦେଶକୁ ଇଂରେଜମାନଙ୍କଠୁ ରକ୍ଷା କରିଥିଲେ। ଆଉ ଏ ପତାକା ହେଉଛି ଆମ ଦେଶର ଜାତୀୟ ପତାକା, ତ୍ରିରଙ୍ଗା। ସାର୍, ଆମେ ଦେଶ ପାଇଁ କ'ଣ କରିପାରିବା? ଭଲ ପାଠ ପଢ଼, ଦେଶକୁ ସଫା ରଖ, ଅନ୍ୟକୁ ସାହାଯ୍ୟ କର ଏବଂ ଭଲ ନାଗରିକ ହୁଅ। ହଁ ସାର୍। ତାପରେ ସମସ୍ତେ ତ୍ରିରଙ୍ଗା ସାମ୍ନାରେ ଏକାଠି ଛିଡ଼ା ହୋଇ ଏକା ସାଙ୍ଗରେ ଶପଥ ନେଲେ। ଭାରତ ମାତା କି ଜୟ। ଜୟ ହିନ୍ଦ। ଆଜିଠୁ ଆମେମାନେ ଶପଥ ନେଉଛୁ କି ବାହାରେ ଅଳିଆ ଫିଙ୍ଗିବୁ ନାହିଁ। ଯେଉଁଠି ଅଳିଆ ଦେଖିବୁ ତାକୁ ନେଇ ଡଷ୍ଟବିନ୍ରେ ପକେଇବୁ। ଆମ ପରିବେଶକୁ ଓ ଦେଶକୁ ସଫା ରଖିବୁ। ଭଲ ପାଠ ପଢ଼ି ଦେଶର ସୁଯୋଗ୍ୟ ସନ୍ତାନ ହେବୁ। ଏମିତି ଛୋଟ ଛୋଟ ଗଳ୍ପ ପାଇଁ ସବସ୍କ୍ରାଇବ୍ କରନ୍ତୁ।